ଆନ୍ତର୍ଜାତିକ ସ୍ତରରେ ଆହୁରି ବୃଦ୍ଧି ପାଇବ ଭାରତର ପ୍ରଭାବ। ଗଠନ ହେବାକୁ ଯାଉଛି ଚାରି ଦେଶ ବିଶିଷ୍ଟ ଆଉ ଏକ କ୍ୱାଡ୍ ସଂଗଠନ। ଆମେରିକା ସହ ନୂଆ ସଦସ୍ୟ ଭାବରେ ଯୋଗଦେବେ ଇସ୍ରାଏଲ ଓ ୟୁଏଇ। ଭାରତ ତୁଲାଇବ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଭାରତ ଆମେରିକା ଜାପାନ ଏବଂ ଅଷ୍ଟ୍ରେଲିଆକୁ ନେଇ ଗଠିତ ହୋଇସାରିଛି ଚାରି ଦେଶ ବିଶିଷ୍ଟ ଏକ ଆନ୍ତର୍ଜାତିକ ସଂଗଠନ କ୍ୱାଡ୍। ଏହାର ଉଭୟ ଭର୍ଚୁଆଲ ଏବଂ ମୁହାଁମୁହିଁ ବୈଠକ ମଧ୍ୟ ଅନୁଷ୍ଠିତ ହୋଇସାରିଛି, ଯେଉଁଥିରେ ଚାରୋଟି ଦେଶର ମୁଖ୍ୟମାନେ ବିଭିନ୍ନ ଆନ୍ତର୍ଜାତିକ ତଥା ପାରସ୍ପରିକ ସ୍ୱାର୍ଥ ଏବଂ ସହଯୋଗ ନେଇ ଆଲୋଚନା କରିସାରିଛନ୍ତି। ଏବେ ଭାରତର ଉଦ୍ୟମରେ ଗଠିତ ହେବାକୁ ଯାଉଛି କ୍ୱାଡ୍ ଭଳି ଆଉ ଏକ ସଂଗଠନ। ଏଥିରେ ପୂର୍ବ ସହଯୋଗୀ ରାଷ୍ଟ୍ର ଭାରତ ଓ ଆମେରିକା ରହିବା ସହିତ ନୂଆ ଭାବରେ ଯୋଗଦେବେ ଇସ୍ରାଏଲ ଏବଂ ୟୁଏଇ ବା ୟୁନାଇଟେଡ୍ ଆରବ ଏମିରେଟ୍ସ। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଇସ୍ରାଏଲ ଗସ୍ତ କରିବା ଅବସରରେ ଏହି ସମ୍ଭାବନା ସୃଷ୍ଟି ହୋଇଛି। ଏପରି ଏକ ସଂଗଠନ ଜନ୍ମ ନେବା ସମ୍ପର୍କରେ ଘୋଷଣା କରିଛନ୍ତି ଇସ୍ରାଏଲର ବୈଦେଶିକ ସଚିବ ଆଲୋନ୍ ଉସ୍ପିଜ୍। ଏଥିରେ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା ନେଇ ପଥ ପରିଷ୍କାର ହୋଇଛି। ଚାରି ଦେଶ ବିଶିଷ୍ଟ ଆଉ ଏକ କ୍ୱାଡ୍ ସଂଗଠନ ଘୋଷଣା ନେଇ ଇସ୍ରାଏଲର ବୈଦେଶିକ ସଚିବ ଆଲୋନ୍ କହିଛନ୍ତି, ପରିବର୍ତ୍ତିତ ବିଶ୍ୱ ରାଜନୀତିରେ ବିଶେଷ କରି ପ୍ରାଚ୍ୟ ଅଞ୍ଚଳରେ ଭାରତ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ। ଇସ୍ରାଏଲ ମଧ୍ୟ ପ୍ରାଚ୍ୟ ଅଞ୍ଚଳର ସାମରିକ ତଥା ପ୍ରତିରକ୍ଷା କ୍ଷେତ୍ରରେ ସମୃଦ୍ଧ ଏକ ଦେଶ। ଭାରତରେ ମୋଦି ସରକାର କ୍ଷମତାକୁ ଆସିବା ପରେ ଇସ୍ରାଏଲ ସହିତ ସମ୍ପର୍କର ଏକ ନୂଆ ଯୁଗ ଆରମ୍ଭ ହୋଇଛି। ବୃଦ୍ଧି ପାଇଛି ପାରସ୍ପରିକ ସହଯୋଗ। ଅନ୍ୟ ପକ୍ଷରେ ୟୁଏଇ ମଧ୍ୟ ପ୍ରାଚ୍ୟର ଏକ ତୈଳ ସମୃଦ୍ଧ ଦେଶ। ୟୁଏଇ ଭଳି ଇସ୍ଲାମିକ ଦେଶ ସହିତ ପୂର୍ବରୁ ଇସ୍ରାଏଲର ସମ୍ପର୍କ ଖରାପ ଥିଲେ ମଧ୍ୟ ଏବେ ସେହି ସମ୍ପର୍କ ବେଶ ସୁଧୁରିଛି। ଭାରତ ସହିତ ମଧ୍ୟ ୟୁଏଇ ଏବଂ ଅନ୍ୟ ତୈଳ ସମୃଦ୍ଧ ଇସ୍ଲାମିକ ଦେଶଗୁଡ଼ିକର ଉତ୍ତମ ସମ୍ପର୍କ ରହିଛି, ଫଳରେ ନୂଆ କ୍ୱାଡ୍ ସଂଗଠନରେ ୟୁଏଇକୁ ମଧ୍ୟ ସାମିଲ କରିବାକୁ ଇଚ୍ଛା ପ୍ରକାଶ କରିଛି ଇସ୍ରାଏଲ। ଏହି ନୂଆ ସଂଗଠନରେ ଆମେରିକା ସାମିଲ ହେଲେ ଅନେକ କ୍ଷେତ୍ରରେ ନୂଆ କିଛି ଘଟିପାରିବ ବୋଲି ଆଶା ପ୍ରକାଶ କରିଛନ୍ତି ଇସ୍ରାଏଲର ବୈଦେଶିକ ସଚିବ। ଦ୍ୱିତୀୟ ବା ଆଉ ଏକ କ୍ୱାଡ୍ ସଂଗଠନ ଆରମ୍ଭ କରିବା ନେଇ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଇସ୍ରାଏଲର ବୈଦେଶିକ ମନ୍ତ୍ରୀ ୱାଇର୍ ଲାପିଡ୍ଙ୍କ ସହ ଆଲୋଚନା କରିପାରନ୍ତି ବୋଲି ମଧ୍ୟ ଜଣାପଡ଼ିଛି। ଆଉ ଏକ କ୍ୱାଡ୍ ସଂଗଠନ ହେଲେ ଆନ୍ତର୍ଜାତିକ ସ୍ତରରେ ଭାରତର ପ୍ରଭାବ ପୂର୍ବ ଅପେକ୍ଷା ଆହୁରି ବୃଦ୍ଧି ପାଇବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।